ଆମେ ଆକ୍ଚୁଆଲି ମୋହନା ଯିବୁ, ମୋହନାରେ ଦେଖିବୁ ଆଜି ସେଠି ନାଇଟ୍ କ୍ୟାମ୍ପିଂ କରିବୁ। ପ୍ରକୃତରେ ସେଠି ବାଘ ଅଛି ନା ବାଘ ନାହିଁ, ଆମେ ଯିବୁ। ମୋ ସାଙ୍ଗରେ ଅଛନ୍ତି 3 ଜଣ। ଇଏ ଦେଖୁଥିବେ ମନୁ ହେଲା, ଆଉ ଜଣେ ପଛରେ ସିଏ କବିରାଜ ହେଲା। ଆମେ ଯାଉଛୁ, ବାକି ଆମେ ଜାଗାରେ ପହଞ୍ଚିଲା ପରେ ଭିଡ଼ିଓ ସୁଟ୍ କରିବୁ ଆଉ। ଦେଖିବା କେମିତିକା ଲୋକେସନ୍ ସେଇଟା ଆଉ। ରାତି ଜଙ୍ଗଲ ଏରିଆ, ବୁଝିଲ ନାହିଁ। ଆଉ ଯଦି ଆମେ ସତର୍କରେ ନ ଯିବା, ଘାଟି ଏରିଆ ଏଇଟା। ତମେ କେତେବେଳେ ଯାଇଛ ନା ଯାଇନ ସେ ମୋହନା? ନା ନା, ମୁଁ ମୋହନା ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖୁନ କେମିତି ଘାଟି ଏରିଆ, ଜଙ୍ଗଲ ଏରିଆ ହେଲା। ଭୂତକୁ ଭୟ କରେନି, ବାଘଟାକୁ ଭୟ କରେ। ପହଞ୍ଚିଛୁ ସେଇ ଲୋକେସନ୍ରେ। ଆମେ ଆକ୍ଚୁଆଲି ସେ ଲୋକେସନ୍ରେ ରହିକି ଆମେ ଦେଖେଇବୁ ଆପଣଙ୍କୁ ଲୋକେସନ୍ କେମିତିକା। ଆପଣ ଘଞ୍ଚ ଜଙ୍ଗଲ, ଆମର କାଠ ଯୋଗାଡ଼ କରିକି ଧରିକି ଆସିଲାଣି। ବାକି ଏତେ ବଡ଼ ଜଙ୍ଗଲ, ମୁଁ ଆପଣଙ୍କୁ ଲାଇଟ୍ ବଢ଼େଇକି ଦେଖାଉଛି। ଦେଖୁଥିବେ କେତେ ବଡ଼ ଜଙ୍ଗଲ। ଜଙ୍ଗଲ ଭିତରେ ଆମେ ଆସିକି ଅଛୁ। ସେଠି ଆମର ଗାଡ଼ି ଅଛି। ଆମର ଇଏ ବର୍ତ୍ତମାନ ମନବାବୁ ରୋଷେଇ ପାଇଁ ପ୍ରିପେୟାର ହେଉଛନ୍ତି। ଫାଇନାଲି ଚୁଲି ତ ଲାଗିଗଲା, ନାଇଁ କି? ଆଜି କିନ୍ତୁ ଆମର ରୋଷେଇଆ ମନୁ। କ'ଣ ରୋଷେଇଟା ଆରମ୍ଭ ହେଇଗଲା ତ ମନୁ? ସାର୍ ସାର୍, ରୋଷେଇ ଆରମ୍ଭ ହେଲା ନା? ଆଳୁ କଟା ଚାଲିଛି। ଆଳୁ କାଟିଦେବ? ହଁ ଠିକ୍ ଅଛି। ଭାଇ ଦେଖୁଛନ୍ତି ଆମର ଚୁଲି ତ ଲାଗିଗଲା, ଜଳିଲା। ବାକି ଆଳୁ କଟା ଆରମ୍ଭ ହେଲାଣି, ତେଲ ପଡ଼ିଗଲାଣି। ରୋଷେଇଟା ଆରମ୍ଭ ହେଇଗଲା। ବାକି ଏଠି ଆଳୁ କଟା ହେଇକି ଥୁଆ ହେଇଛି। ଚିକେନ୍ଟା ଅଛି, ଚିକେନ୍ଟା ଖାଲି ଆମେ ଧୋଇ ଦେବୁ। ଧୋଇକି ତାକୁ ମ୍ୟାରିନେଟ୍ କରିକି ପକାଇବୁ ଆଉ। ନହେଲେ ଭଲ ଲାଗିବନି, ପୁରା ଗୋଲ୍ଡେନ୍ କଲର୍ ନହେଲେ ଭଲ ଲାଗିବନି। ଆମର ରୋଷେଇ କାମ ଚାଲିଛି। ଆମେ ଯେତେ ଶୀଘ୍ର ପାରିବୁ, ଏପର୍ଯ୍ୟନ୍ତ ତ ପାଖାପାଖି ରାତି 11ଟା ହେଲାଣି। କୁଆଡ଼ୁ କିଛି ଆମେ ସାଉଣ୍ଡସ୍ କିଛି ଏପର୍ଯ୍ୟନ୍ତ ଆମ ପାଖରେ ସାଉଣ୍ଡ ଫାଉଣ୍ଡ କିଛି ନାହିଁ। ଦେଖିବା, ଭୋକ ଲାଗିଲାଣି ତଥାପି ଆମେ ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର ଖାଇଦେବୁ। ଖାଇଦେଇକି କାର୍ ଭିତରେ ଆଜି ଶୋଇବୁ। ଆମର ରୋଷେଇଟା ସରିଗଲା ପରେ କାଠ ଥିଲେ ସିନା ଜଳିବ, କାଠ ନଥାଏ କେଉଁଠି ଜଳିବ? ଜଳିବ ସାର୍, ଜଳ ଭଲ। ଯଦି ବା କେତିକି ବେଳେ ଥିବ, ଜଙ୍ଗଲ ଏରିଆ, ପୁରା ଜଙ୍ଗଲ ଏରିଆ ନାଇଁ। ଆମେ ଏପର୍ଯ୍ୟନ୍ତ କିଛି ସାଉଣ୍ଡ ବି ଆମେ ଶୁଣିନୁ। ପ୍ରାୟ ଆସିବାର ଟିକେ ଅଧଘଣ୍ଟା 45 ମିନିଟ୍ ହେଇଗଲାଣି। ଥଣ୍ଡା କିନ୍ତୁ ପଡ଼ୁଛି ପ୍ରବଳ। ଦେଖେଇଦିଏ କେମିତି ଏହାର ଆମର ମସଲାଟା ଦେଖିପାରୁଥିବେ। ମସଲା ତ ହେଇଗଲା। ଯେତେ ଶୀଘ୍ର ପାରିବା ଏଠିକି ନା ଖାଇବା ପିଇବା ସାରି ଦେଇକି ଗାଡ଼ି ଭିତରକୁ ପଳେଇବାର ଅଛି, କାରଣ ନୂଆ ଲୋକେସନ୍, ବହୁତ ଦୂରରେ ଅଛୁ। ପାଣି ବହୁତ ସର୍ଟେଜ୍, ଜଙ୍ଗଲକୁ ଆସିଛେ। ପାଣିର ସର୍ଟେଜ୍ ବହୁତ ଅଛି। ଚିକେନ୍ ପଡ଼ିଗଲା, ଆଳୁ ବି ପଡ଼ିଗଲା। ଖାଇବାକୁ ଜାଗାରେ ମିଳିବନି। ଓକେ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ରୋଷେଇ ପ୍ରାୟତଃ ସରି ଆସିଲାଣି। ଆଉ 10-15 ମିନିଟ୍ ଲାଗିବ। 10-15 ମିନିଟ୍ ଭିତରେ ଆମର ରୋଷେଇଟା ସରିଯିବ। ମନୁ ସାର୍ କୁହନ୍ତୁ। ହଁ କୁହ। କ'ଣ କରିବା? ସିଏ ଆମର ସେ ପିଲାଟା କୁଆଡ଼େ ଗଲା ମାର୍କେଟକୁ ଯେ? ହଁ, ସେ ଯାଇଛନ୍ତି, ସେ ଫେରି ନାହାନ୍ତି ଆଉ। ଆସିପାରିବ ତ? ହଁ, ଆସିପାରିବ। ନହେଲେ ନାଇଁ, ଲୋକାଲ୍ ପିଲାଟି, ସେ ଫେରିପାରିବ ବାଟରେ। ଫେରିପାରିବ ତ? ନହେଲେ ଆମେ ହଇରାଣ ହେବା ପୁଣି ହେଲା। ହଉ ଠିକ୍ ଅଛି। ଆମେ ତ ବସିଛେ, ଦେଖିବା। ଦୂରରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ଆମେ 2 ଜଣ ଏଠି କେବଳ ଅଛୁ। ସେ ପିଲାଟିକୁ ମାର୍କେଟ ପଠାଇଥିଲୁ। ସେ ପିଲାଟି ଲୋକାଲ୍ ପିଲାକୁ ତାକୁ ମାର୍କେଟ ପଠାଇଥିଲୁ। ମାର୍କେଟରୁ ଏପର୍ଯ୍ୟନ୍ତ ଆସିନି।
ଆମର କେତେ ବାଟ ଗଲା ଚାଲିଛି ସାର୍। ଚିକେନଟା ଦେଖନ୍ତୁ ଆମର ଚିକେନ ତରକାରୀ ହେଇ ଆସିଲାଣି। ଭୋକ ଲାଗିଲାଣି। ଭାବୁଥିଲି ବା ରାତି ବହୁତ ରାତି ହେଇଗଲା। ଆମର ଚିକେନ କଷା ରେଡ଼ି ଅଛି। ବାକି ଟେଷ୍ଟ କ'ଣ ହେବ ଖାଇଲା ପରେ ଯାଇକି ଜଣାପଡ଼ିବ। ରୋଷେଇ ତ କରିଛନ୍ତି ମନୁ ବାବୁ। ବାକି ଦେଖିବା ବସିବା ଖାଇବା ପାଇଁ। ଖାଇବାର ଟେଷ୍ଟ କ'ଣ ଅଛି ଆଉ। ଚାଲ ଷ୍ଟାର୍ଟ କରିବା। ଖାଇବା ଆରମ୍ଭ କଲୁ। ଶୀତ ପ୍ରବଳ ହେଉଛି। ରାତି 12ଟା ହେଇଗଲା। ତମେ ଏତେ ରାତି ପର୍ଯ୍ୟନ୍ତ ଲେଟ୍ କରିଦେଲ। କ'ଣ କରିବା? କାହିଁ ଯେଉଁ ବାଘ କଥା କହୁଛନ୍ତି କାହିଁ ବାଘ ତ ଆମେ ଏପର୍ଯ୍ୟନ୍ତ ସାଉଣ୍ଡ ଫାଉଣ୍ଡ କିଛି ଶୁଣିପାରିଲେନି। ସାଉଣ୍ଡ ଖାଇବାଟା ସୁପର ହେଇଛି। ଏପର୍ଯ୍ୟନ୍ତ ଆମେ ବସିଲାଣୁ କାହିଁ ବାଘର ଗର୍ଜନ ନାହିଁ କି ବାଘ ଆସିବ ଆମେ ଡରିକି ପଳେଇବୁ ଏଭଳିଆ ପରିସ୍ଥିତି ନୁହଁ। ବାଘ ଅଛି ବୋଲି ଚାନ୍ଦିପୁରରେ ଦେଖୁଥିଲା। ଚାନ୍ଦିପୁର ମୋହନା ଚନ୍ଦ୍ରଗିରି ଆଉ କ'ଣ ସେଟା ପାଞ୍ଚ ଆମ୍ବ ଖାଇବା ସୁପର ରୋଷେଇଆ। ସୁପର। ଏଇ ରୋଷେଇଆକୁ ମୁଁ ସବୁବେଳେ ସାଙ୍ଗ ରଖିବି। ଭାଇ ଭୟ ଲାଗୁଛି। ନାଇଟ୍ କ୍ୟାମ୍ପିଂରେ ଲାଇଟ୍ ସଫିସିଏଣ୍ଟ ନହେଲା ତାହେଲେ ଅବସ୍ଥା ବାର ବାଜିବ। ଏଠି ପହଞ୍ଚିଲେ କେତେ 9ଟା 9:30 ହେଇଯାଇଥିଲା। ହଁ ଏବେ ରାତି 12ଟା 12:30 ହେଲା। ଫାଇନାଲି ଆମର ଖାଇବା ପିଇବା ସରିଲା। ଶେଷରେ ଆମ ଖାଇବା ପିଇବା ସରିଗଲା। ଆମେ ଗାଡ଼ି ଭିତରେ ପହଞ୍ଚି ଯାଇଛୁ। ଯଦି ମୋହନା ବ୍ଲକ ଏରିଆରେ ବାଘ ଆସିଛି ବୋଲି ଆମେ ଜାଣିଛୁ, ଯଦି ବାହାରିଛି ତଥାପି କେବେ ମିଛ ହେଇନଥିବ। ନା ହେଇଥିବ? ନା ନା ନିଶ୍ଚିତ। ଖାଲି ମୋହନା ବୋଲି ଖବର ତ ବାହାରିନି। ବାହାରିଛି ମହେନ୍ଦ୍ରଗଡ଼, ପାଞ୍ଚ ଆମ୍ବ, ଆକିଲି, ଚାନ୍ଦିପୁର, ମୋହନା ଏଇଭଳିଆ ବାହାରିଛି। ଯଦି ପ୍ରକୃତରେ ବାଘ ବାହାରିଥିବ ସାର୍ ଆମେ ସତର୍କରେ ଶୋଇବାର ଅଛି। ହେଲା, ଡୋର ଲକ୍ କରିଦେବା। ଡୋର ଫୋର୍ ଲକ୍ କରିକିନା ଶୋଇପଡ଼ିବା ଆରାମସେ। ଆମ ଯଦି ବାଘ ଆଟାକ୍ କଲା ଯେ ଗାଡ଼ି ଭିତରେ କିଛି କରିପାରିବନି। ନା ଆମେ ଗାଡ଼ି ଭିତରେ ଯେହେତୁ ଅଛୁ ଆମେ ସେଫ୍ଟିରେ ଅଛୁ। ସେଇଥିପାଇଁ ଆମେ ବର୍ତ୍ତମାନ ଗାଡ଼ି ଭିତରେ ଆଡ଼ଜଷ୍ଟ ହେଇକି ଆଜି ରାତିଟା କଟେଇ ଦେଇକି ହଁ କାଲି ସକାଳେ ବାହାରିବା। ଫାଇନାଲି ଫ୍ରେଣ୍ଡସ୍, ଥଣ୍ଡା ବି ଲାଗୁଛି, ପ୍ରବଳ ଥଣ୍ଡା ଲାଗୁଛି। ତେଣୁକରି ଗାଡ଼ିରେ ବି ହିଟର ଆମେ ଚାଲୁ କରିଦେଇଛୁ। ହିଟର ଚାଲୁ କରିକି ଶୋଇବୁ। ଗାଡ଼ି ଭିତରେ ଶୋଇବୁ। ଦେଖିବା ଯଦି କିଛି ଆକ୍ଟିଭିଟି ହେଲା ତାହେଲେ ଆମେ ଆପଣଙ୍କୁ ନିହାତି ଭାବରେ କ୍ୟାମେରା ଅନ୍ କରିକି ବି ଦେଖେଇବୁ। ସେ ପଛରେ ବସିକି ମୋବାଇଲ ଦେଖୁଛି। ଆମେ ଶୋଇବା ବ୍ୟବସ୍ଥା କରିସାରିଲାଣୁ। ଆମେ ଶୋଇବୁ। ଯଦି ବାଘ ଆସେ ରାତିରେ ତାହେଲେ ଆମେ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଅନ୍ କରିକି ଦେଖେଇବୁ। ଭାରି ଡେଞ୍ଜର। ସୁବିଧା ଅସୁବିଧା ଅଛି ଖାଲି ଗ୍ଲାସ୍ଟା ଖୋଲି କ'ଣ କରିବ? ନାଇଁ କ୍ଲାସ୍ ଖୋଲିବନି। ନା ନା ଚାଲ ଓକେ ଫ୍ରେଣ୍ଡସ୍, ଆମେ ଶୋଇ ବାକି ଦେଖା ହେବା ସକାଳୁ।